ପିଲାମାନେ ଆଜି ଆମେ ପଢ଼ିବା ଗୋଦାବରୀ ସହ ମିଶ୍ରଙ୍କ ରଚିତ ଜାତୀୟ ପତାକା କବିତାଟି। ପିଲେ ଏହି କବିତାଟି ଜାତୀୟତା ପ୍ରତି ସ୍ୱଦେଶ ପ୍ରେମ କିଭଳି ଆମ ମାନବ ଶରୀରରେ କିଭଳି ଜାଗ୍ରତ କରିଥାଏ ତାକୁ ଆମେ ଆଜି ଆବୃତ୍ତି କରିବା। ତେବେ ମୁଁ ଆବୃତ୍ତି କରୁଛି, ତୁମେ ମୋ ସହିତ ଆବୃତ୍ତି କରିବ। ଏହି ଯେ ଆମର ଜାତୀୟ ପତାକା ଉଡ଼େ ଫର ଫର ପବନ ସୁଏ, ଜାତିର ଅଟେ ଅମୂଲ୍ୟ ସମ୍ପଦ କନା ଛେକା ଖଣ୍ଡେ କେବଳ ନୁହେଁ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନେ ରୁଣ୍ଡ, ଜାତୀୟ ସମର ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ତହୁ ସ୍ୱାଧୀନତା ଆସିଛି ରାଇଜେ ଯାଇଛନ୍ତି ଚାଲି ବିଦେଶୀ ରଜା, ଛାରକନା ଖଣ୍ଡେ ନମଣ ଏହାକୁ ଏତ ଆମ ପ୍ରିୟ ଜାତୀୟ ଧ୍ୱଜା। ସ୍ଥଳେ ଉଡ଼ାଇଲେ ପଦାତିକ ସେନା ଉଡ଼ିବ ସାଗରେ ସମର ପୋତେ, ବ୍ୟୋମ ଯୁଦ୍ଧ ବ୍ୟୋମ ଜାନେ ଶୋଭିବ ବାଟ କାଟି ଯିବ ସମୀର ସ୍ରୋତେ। ରଖିବ ଏ ଆମ ମାନ ଏ ସଂସାରେ ବଢ଼ାଇବ ଆମ ଜାତିର ଟେକ, କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତେ ଜାତି ବୈରଖ। ତେଣୁ ଏ ଯେ ଆମ ଜାତିର ଦେବତା ଜୁହାରିବା ଆଜି ଚାଲରେ ସର୍ବେ, ଯେତେ ଫର ଫର ଉଡ଼ିବ ଏ ସତେ ହୃଦୟ ଆମର ନାଚିବ ଗର୍ବେ, ହୃଦୟ ଆମର ନାଚିବ ଗର୍ବେ, ହୃଦୟ ଆମର ନାଚିବ ଗର୍ବେ। ତେ ପିଲାମାନେ, ଇଏ ଥିଲା ଆମର ଜାତୀୟ ପତାକା ଗୋଦାବରୀ ସମିଶ୍ରଙ୍କର। ତେ ପିଲାମାନେ, ଏହାକୁ ଆମେ ଆବୃତ୍ତି କଲେ ତୁମେ ବି ଏହାକୁ ଅଭ୍ୟାସ କରିବ। ତେ ପିଲେ, ଏବେ ଆମେ କବି ପରିଚୟ ପଢ଼ିବା। କବି ପରିଚୟ ନିଶ୍ଚିନ୍ତ ରୂପେ ଆମେ ପଢ଼ିବା ଗୋଦାବରୀ ସମିଶ୍ରଙ୍କ ବିଷୟରେ। ତେ ପିଲେ ଜାଣି ରଖିବା, ଗୋଦାବରୀ ସମିଶ୍ର ଆମର ପୁରୀ ଜିଲ୍ଲା ଅନ୍ତର୍ଗତ ବାଣପୁରରେ 1886 ଖ୍ରୀଷ୍ଟାବ୍ଦ ଅକ୍ଟୋବର 26 ତାରିଖରେ ଜନ୍ମଗ୍ରହଣ କରିଥିଲେ, ଭୂମିଷ୍ଠ ହୋଇଥିଲେ। ପିଲେ, ପଣ୍ଡିତ ଗୋଦାବରୀଶ ଏକାଧରେ ଥିଲେ ସାହିତ୍ୟିକ। କ'ଣ ଥିଲେ ସେ ସାହିତ୍ୟିକ? ଥିଲେ, ତୁମେ ଦେଖିପାରୁଛ ତୁମ ବହିରେ ଜଣେ ଲେଖା ହେଇଛି, ଜଣେ କବି, ନାଟ୍ୟକାର, ଔପନ୍ୟାସିକ, ଗାଳ୍ପିକ, ଅନୁବାଦକ ଥିଲେ। ତା ସହିତ ସେ ସାହିତ୍ୟିକ, ରାଜନୀତିକ ନେତା ଓ ସମାଜସେବୀ ମଧ୍ୟ ଥିଲେ। ତାଙ୍କ ସାହିତ୍ୟ ସାଧନା ଥିଲା ବହୁମୁଖୀ। ପିଲେ, ସେ କବିତା, ନାଟକ, ଉପନ୍ୟାସ, କ୍ଷୁଦ୍ରଗଳ୍ପ, ପ୍ରବନ୍ଧ, ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିଲେ। ତାଙ୍କର କବିତା ଗ୍ରନ୍ଥ ଗୁଡ଼ିକ ହେଉଛି ଆଲେଖିକା, ଆଲେଖିକା, କଳିକା, କିଶଳୟ, ଚୟନିକା, କୁସୁମ, କବିତା, କବିତା ଚୟନ, ଗୀତାୟନ, ଗୀତିଗୁଚ୍ଛ ଓ ଶିଶୁ କବିତା। ଯେମିତି ପୁରୁଷୋତ୍ତମ ଦେବ ଓ ମୁକୁନ୍ଦା ଦେବ, ଏହି ଦୁଇଟି ନାଟକ ଦ୍ୱୟ ଏବଂ ଇଂରାଜୀରୁ ଅନୁଦିତ ଅଭାଗିନୀ, 1817, ଘଟାନ୍ତର ଓ ନିର୍ବାସିତ ଉପନ୍ୟାସ 4ଟି ତାଙ୍କର ଉଲ୍ଲେଖଯୋଗ୍ୟ କୃତି। ତେବେ ପିଲେ, ପଞ୍ଚବୀର ଓ ପୁଆଣି ଘର ତାଙ୍କର ଦୁଇଟି ସରସ ଗଳ୍ପ ସଞ୍ଚୟନ ସେ ମଧ୍ୟ ପିଲେ ଲେଖିଛନ୍ତି। ଆତ୍ମଜୀବନୀ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା, ତହିଁରେ ମୋ ସ୍ଥାନ, ଏବଂ ଏଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପ୍ରାପ୍ତ କରିଛନ୍ତି। ପିଲେ, ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ଲାଭ କରିଛନ୍ତି। ତେ ପିଲେ, କବିତା, ନାଟକ, ଉପନ୍ୟାସ, କ୍ଷୁଦ୍ରଗଳ୍ପ ଇତ୍ୟାଦି ରଚନା କ୍ଷେତ୍ରରେ ସେ କୃତିତ୍ୱ ଅର୍ଜନ କରିଛନ୍ତି, କିନ୍ତୁ ସେ ଥିଲେ ସ୍ୱତଃତଃ ମୁଖ୍ୟତଃ ଭାବେ ସେ ଜଣେ ଗୀତିକବି ଏବଂ ଓଡ଼ିଆ ଗୀତିକବି। ଗୀତି କବିତାକୁ ତାଙ୍କର ଦାନ ଅତୁଳନୀୟ ଦାନ। ତେବେ ପିଲେ, ଇଏ ଥିଲା ଗୋଦାବରୀଶ ମିଶ୍ରଙ୍କର କିଛି ପରିଚୟ। ତୁମେ ସେ ପିଲାମାନଙ୍କ ପାଇଁ ମଧ୍ୟ ଅନେକ କିଛି ଲେଖିଛନ୍ତି, ଯେମିତିକି ପିଲାଙ୍କ କାହିଁକି, ରାମାୟଣ କଥା, ମହାଭାରତ କଥା, ଦକ୍ଷିଣ ଆଫ୍ରିକା, ଗ୍ରେଟ୍ ବ୍ରିଟେନ୍, ମଧ୍ୟ ଆମେରିକା ପ୍ରଭୃତି ତାଙ୍କର ପୁସ୍ତକ ରଚନା ମଧ୍ୟ କରିଛନ୍ତି। ତାହେଲେ ପିଲାମାନେ, ଇଏ ଥିଲା
लेखकों परिचय पहले तुम्हें देख पार ये हूँ आम जातीय पताका पहले देख जातीय पताका जमीती आम जातीय पताका कहीं पढ़वा तुम्हें जाच जमीती कि जातीय ध्वनि आम शंखध्वनि जातीय पशु हूँ बाघ जातीय पक्षी हूँ मयूर जातीय पताका सेमती अच्छी त्रिरंगा एथिरे तीनोटी रंग थिबा हेतु एहाकु त्रिरंगा पताका नामकरण करा जायछि पिले एहा पछरे अनेक इतिहास लुचि रहिछि प्रथमे आमे जानिबा जो जातीय पताका रहिछि त्रिरंगा पताका ए त्रिरंगा पताका तीनोटी रंगर समाहार नै वर्णित गठित तेबे प्रथमे नारंगी मझिरे धळा एवं सर्वनिम्न रे रहिछि सबुज रंग पिले प्रथमे नारंगी रंग आमर साहस एवं त्यागर प्रतीक को सूचाई थाए धला रंग आमर पवित्र सत्य एवं शांतिर प्रतीक को सूचाई थाए सबुज रंग विश्वास और साहस प्रतीक को सूचाई थाए मझीरे जो अशोक चक्र अच्छी से मझीरे अशोक चक्र आम प्रगतिर साहस प्रगतिर प्रतीक ते पिले यार इतिहास को जदि आम जाणी पिले तुम्हें जाच इतिहास पढ़व जे यही आजर जो तुम देखु जो त्रिरंगा पताका ये त्रिरंगा पताका आज तापी 90 वर्ष समय लगी आरंभ एमती पिले नाला या सत थर पर तुम्हें इतिहास पढ़ी थ 1931 मसीह यही त्रिरंगा पताका को अर्थात आमर ठीक देशदेव स्वाधीन है तार ठीक किछि दिन पूर्वर यह पताका को निर्माण कर जाच यही पताका आम किपरि आमर जातिर टेक एवं मान रखी ए कविता माध्यम रे गोदावरी सा मिश्र आमको सुचारू रूपे जनाइछंती ठीक आम यह ठीक पर आम पढ़ा यार द्वितीय भाग रे जानिबा किभली लेखक तांकर ए कविता माध्यम रे किपरि से तांकर स्वदेश प्रेम को तांकर लेखनीर मन रे से आमको परिप्रकाश करिछंती ठीक अछि पिले आमे देखा हबा नेक्स्ट क्लास रे वीडियो टी को लाइक शेयर सब्सक्राइब करिबो निज सांग मानन को पठे मध्य ठीक अछि रहुची देखा हबा नेक्स्ट क्लास रे थैंक यू।